ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 12 ଅଗଷ୍ଟ ମଙ୍ଗଳବାର। ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଜଳିଗଲେ ପୁଣି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ। ଥମୁନାହିଁ ଛାତ୍ରୀ ଆତ୍ମହତ୍ୟା ଘଟଣା। ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ପୁଣି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ। ସୋମବାର ସକାଳେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଫିରିଙ୍ଗିମାଲରେ। ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା 13 ବର୍ଷ ବୟସ୍କା ନାବାଳିକା ନିକଟସ୍ଥ ଫୁଟବଲ ପଡ଼ିଆରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ନାବାଳିକାଙ୍କର ପ୍ରକୃତ ଘରେ ପଦ୍ମପୁର ତେଣ୍ଡାପଦର ଗାଁରେ ହୋଇଥିବା ବେଳେ ସେ ଫିରିଙ୍ଗିମାଲରେ ମାମୁଁ ଘରେ ରହି ପାଠ ପଢୁଥିଲେ। ତେବେ ସେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ନା ତାଙ୍କୁ କେହି ଜାଳି ଦେଇଛି, ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ନାବାଳିକାଙ୍କ ଘର ବରଗଡ଼ ଜିଲ୍ଲା ପଦ୍ମପୁର ତେଣ୍ଡା ଗାଁରେ। ତାଙ୍କ ବାପା ଜଣେ ଦାଦନ ଖଟିବାକୁ ଯାଉଥିବା ବେଳେ ସେ ଫିରିଙ୍ଗିମାଲ ମାମୁଁ ଘରେ ପାଠ ପଢୁଥିଲେ। ତେବେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କ ମାମୁଁଙ୍କ ସହ ସେ ନିଜେ ଗାଁକୁ ତେଣ୍ଡାକୁ ଆସିଥିଲେ। ସେଠାରେ ତାଙ୍କ ଚିକିତ୍ସା ଚାଲିଥିବା ବେଳେ ଆଜି ସକାଳେ ଏହି ଅଘଟଣ ଘଟିଛି। ସେଠାରୁ ତାଙ୍କୁ ଉଦ୍ଧାର କରି ପ୍ରଥମେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସା ଜାରି ରହିଛି। ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ ପାଇଁ ବରଗଡ଼ ଜିଲ୍ଲା ଏସ୍ପି ଅଭିଳାଷ ସିଂଙ୍କ ତତ୍ତ୍ୱାବଧାନରେ 3 ଜଣ ଆଇଆଇସିଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଫିରିଙ୍ଗିମାଲ ଗାଁକୁ ଯାଇ ତଦନ୍ତ କରିବ ପୋଲିସ ଟିମ୍। ପରବର୍ତ୍ତୀ ଖବର, ପଛକୁ ପଛ ଆସୁଛି ଲଘୁଚାପ। 12ରୁ ପୁଣି ଭିଜିବ ଓଡ଼ିଶା। ରାଜ୍ୟକୁ ପୁଣି ଫେରିବ ବର୍ଷା। ପ୍ରାୟ 2 ସପ୍ତାହର ବିରତି ପରେ ସକ୍ରିୟ ହେବ ମୌସୁମୀ। ବଙ୍ଗୋପସାଗରର ପଛକୁ ପଛ 2ଟି ଲଘୁଚାପ ଆସୁଥିବା ବେଳେ ଏହା ପୁଣି ଥରେ ମୌସୁମୀକୁ ସକ୍ରିୟ କରାଇବା ସହ ରାଜ୍ୟରେ ବର୍ଷା ପାଇଁ ପାଗ ଅନୁକୂଳ ହେବ। ପ୍ରଥମ ଲଘୁଚାପଟି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା କରାଇବା ସହ ଦ୍ୱିତୀୟ ଲଘୁଚାପ ଉତ୍ତର ଓଡ଼ିଶାରେ ଭଲ ବର୍ଷା କରାଇବ। ତେଣୁ ମୋଟାମୋଟି ଭାବେ ଆଗକୁ ସାରା ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଓ ତାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିବ। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ସହ ବର୍ଷା ପାଇଁ ସ୍ଥିତି ଅନୁକୂଳ ହେବ। 12ରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। ତେବେ କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଆଦି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। 13 ଓ 14 ତାରିଖରେ ବର୍ଷାର ପ୍ରଭାବ ସବୁଠୁ ଅଧିକ ରହିବ। ତେବେ ସ୍ୱାଧୀନତା ଦିବସରେ ପାଗ ଅନୁକୂଳ ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଜମିହରାଙ୍କୁ ଜମି ଦେବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା। ଜମି ହରାଇଥିବା ଲୋକଙ୍କୁ ଜମି ଦେବେ ସରକାର। ପ୍ରାକୃତିକ ବିପର୍ଯ୍ୟୟରେ ଜମିହରାଙ୍କୁ ଜମି ଦେବେ ସରକାର। ଏପରି କିଛି ପ୍ରତିକ୍ରିୟା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀଙ୍କ କହିବା କଥା, ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁମାନେ ଜମି ହରାଇଛନ୍ତି, ସେମାନଙ୍କୁ ଜମି ଦେବେ ସରକାର। ଏନେଇ ଖୁବ୍ ଶୀଘ୍ର ସବୁ ଜିଲ୍ଲାପାଳମାନଙ୍କୁ ମଗାଯିବ ରିପୋର୍ଟ। ଜମି ହରାଇଥିଲେ ଜମି ବଦଳରେ ଜମି ମିଳିବ, ଆଉ ସେ ସବୁ ଜମି ସରକାର ପ୍ରଦାନ କରିବେ। ବନ୍ୟା ସମୟରେ ଅନେକ ଲୋକ ଜମି ହରାଇଛନ୍ତି, ସେମାନଙ୍କ ରିପୋର୍ଟ ଆସିଲେ ଜମି ଦିଆଯିବ। ପରବର୍ତ୍ତୀ ଖବର, ରାଗିଗଲେ ମୁଖ୍ୟମନ୍ତ୍ରୀ। ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସାହାଯ୍ୟ ପାଇଁ ଆସିଛ, ସାହାଯ୍ୟ ପାଇବ। ଆତ୍ମହତ୍ୟା କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିବା ବେଳେ ଏକ ଘଟଣା ସାମ୍ନାକୁ ଆସିଛି। ଜଗବନ୍ଧୁ ପଣ୍ଡା ନାମକ ଜଣେ ଅଭିଯୋଗକାରୀ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଶୁଣାଇବା ବେଳେ ଆତ୍ମହତ୍ୟା କରିବା କଥା କହିଥିଲେ, ଯାହା ଶୁଣିବା ପରେ ମୁଖ୍ୟମନ୍ତ୍ରୀ ହଠାତ୍ ରାଗି ଯାଇଥିଲେ। ଆତ୍ମହତ୍ୟା ଶବ୍ଦ କଣ ପାଇଁ ବ୍ୟବହାର କଲ ବୋଲି ପ୍ରଶ୍ନ କରିଥିଲେ। ଏହାପରେ ଅଭିଯୋଗ କରିବାକୁ ଆସି କାହିଁକି ଏପରି କହିଲ ବୋଲି ପଚାରିଥିଲେ। ଯଦି ଆପଣଙ୍କ ଦାବି ଯଥାର୍ଥ ଥିବ, ତାହେଲେ ହକ୍ ନିଶ୍ଚିତ ପାଇବ ବୋଲି ମୁଖ୍ୟମନ୍ତ୍ରୀ ଜଗବନ୍ଧୁଙ୍କୁ କହିଥିଲେ। ସେପଟେ ରାଜ୍ୟରେ ଆତ୍ମହତ୍ୟା ମାମଲା ବଢିବା କାରଣରୁ ରାଜ୍ୟ ସରକାର ଛନ୍ଦି ହୋଇପଡ଼ିଛନ୍ତି। ବିରୋଧୀ ସରକାରଙ୍କୁ ଘେରି ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଚିନ୍ତାରେ ଥିବା ବେଳେ ଅଭିଯୋଗ ପ୍ରକୋଷ୍ଠରେ ଆତ୍ମହତ୍ୟା କଥା ଶୁଣି ସେ ଚିଡ଼ି ଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ବିଷୟରେ କଥାବାର୍ତ୍ତା କରିବାକୁ ଗଲେ ବର୍ତ୍ତମାନ ଇ ଶ୍ରମ କାର୍ଡଧାରୀଙ୍କୁ ସମସ୍ତ ସୁବିଧା ଉପଲବ୍ଧ ହେବାକୁ ଯାଉଛି, ଯାହାକୁ ଆପଣ ସମୟ ସମୟରେ ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର ଇ ଶ୍ରମ କାର୍ଡ ତିଆରି ହୋଇନାହିଁ, ତେବେ ଆପଣ ପଞ୍ଜୀକରଣ କରିବା ପରେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଅନ୍ୟପକ୍ଷରେ ଯଦି ସରକାରଙ୍କ ଏହି ଯୋଜନାକୁ ଦେଖନ୍ତି, ତେବେ ଏହି ଯୋଜନା ସହିତ ଜଡ଼ିତ ଲୋକମାନେ ପ୍ରତି ମାସରେ 500 ଟଙ୍କା ବ୍ୟତୀତ ଅନେକ ସୁବିଧା ପାଇବା ଆରମ୍ଭ କରନ୍ତି। ଆପଣ ବୀମା କଭରର ଲାଭ ପାଇପାରିବେ। ଯଦି ଆପଣଙ୍କର ଏକ ଇ ଶ୍ରମ କାର୍ଡ ଅଛି, ତେବେ ଆପଣ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ପାଇବା ଆରମ୍ଭ କରିବେ। ଏହି ଯୋଜନା ଦ୍ୱାରା ଅନେକ ଲୋକ ଉପକୃତ ହେଉଛନ୍ତି। ଏହାର ଫାଇଦା ନେବାରେ କୌଣସି ଅସୁବିଧା ନାହିଁ। ଏଥିରେ ସବୁଠାରୁ ବଡ଼ ବୀମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯଦି କୌଣସି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କ ପରିବାର 2 ଲକ୍ଷ ଟଙ୍କା ପାଇବା ଆରମ୍ଭ କରନ୍ତି, ଯାହା ସାହାଯ୍ୟରେ ଅନେକ ଲୋକ ଉପକୃତ ହେଉଛନ୍ତି। ଏଥିସହିତ ଯଦି ସେହି ବ୍ୟକ୍ତି ବିକଳାଙ୍ଗ ଅଟନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଘର ନିର୍ମାଣରେ ସାହାଯ୍ୟ ମିଳିବ। ସମସ୍ତେ ଚାହାନ୍ତି ନିଜର ଘରେ ହେଉ। ଯଦି ଆପଣଙ୍କର ଏକ ଇ ଶ୍ରମ କାର୍ଡ ଅଛି, ତେବେ ଆପଣଙ୍କୁ ଘର ନିର୍ମାଣରେ ସହାୟତା ଭାବରେ ଏହି ଯୋଜନା ଅଧୀନରେ ଟଙ୍କା ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଫସାଇ ଦେଲା ଫୋନ୍ ପେ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ନୂଆ ତଥ୍ୟ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଆସିଛି ନୂଆ ତଥ୍ୟ। ପୀଡ଼ିତାଙ୍କ ଫୋନ୍ ପେରୁ 1000 ଟଙ୍କା ଅଭିଯୁକ୍ତ ନେବା ପରେ କେମିତି ଖର୍ଚ୍ଚ କରିଥିଲେ, ତାହାର ପୁରା ତଥ୍ୟ ଲାଗିଛି ଏସ୍ଏମ୍ ନ୍ୟୁଜ୍ ହାତରେ। ଅଭିଯୁକ୍ତମାନେ ଜୋର କରି ପୀଡ଼ିତାଙ୍କ ଫୋନ୍ର ପାସୱାର୍ଡ ନେବା ପରେ ଫୋନ୍ ପେ ଖୋଲିଥିଲେ। ପରେ ଜଣେ ନାବାଳକ ଅଭିଯୁକ୍ତ ନିଜ ସାଙ୍ଗ ଫୋନ୍ ପେରେ ପୀଡ଼ିତାଙ୍କ ଫୋନ୍ ପେରୁ 1000 ଟଙ୍କା ପଠାଇଥିଲେ। ପୀଡ଼ିତାଙ୍କ ଆକାଉଣ୍ଟରେ ଅଧିକ ଟଙ୍କା ନଥିବାରୁ ସେମାନେ ତାଙ୍କୁ ଛାଡ଼ି ଦେଇଥିଲେ। ତେବେ ପୀଡ଼ିତାଙ୍କ ଆକାଉଣ୍ଟରୁ ଜ୍ଞାନରଞ୍ଜନ ଜେନା ନାମକ ଜଣେ ଯୁବକଙ୍କ ଆକାଉଣ୍ଟକୁ ଯାଇଥିଲା ସେହି 1000 ଟଙ୍କା। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଜ୍ଞାନ ସବୁ ସତ କଥା ମାନି ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆକାଉଣ୍ଟରେ କମ୍ ବାଲାନ୍ସ ରଖୁଥିବା ବ୍ୟକ୍ତି ହୋଇଯାଆନ୍ତୁ ଆଲର୍ଟ। ଯଦି 342 ଟଙ୍କା ନ ରଖନ୍ତି, ତେବେ 4 ଲକ୍ଷ ଟଙ୍କାର କ୍ଷତି ହେବ। ଯଦି ଆପଣ ମଧ୍ୟ ପ୍ରାୟତଃ ବ୍ୟାଙ୍କ ଆକାଉଣ୍ଟରେ କମ୍ ବାଲାନ୍ସ ରଖନ୍ତି କିମ୍ବା ଆଦୌ ବାଲାନ୍ସ ରଖନ୍ତି ନାହିଁ, ତେବେ ନିଶ୍ଚିତ ଭାବରେ ଏହି ଖବର ଦେଖନ୍ତୁ। ଏହି ଖବର ଦେଖିବା ଏବଂ କାର୍ଯ୍ୟକାରିତା କରିବା ଦ୍ୱାରା ଆପଣ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ହଁ, ଆପଣ ହୁଏତ ପ୍ରଥମେ ଏହାକୁ ପରିହାସ କରିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଠିକ୍। ବାସ୍ତବରେ ପ୍ରଧାନମନ୍ତ୍ରୀ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ରିନ୍ୟୁ ପାଇଁ ତାରିଖ ଆସିଛି। ବାର୍ଷିକ ଭିତରେ ସରକାରଙ୍କ ଏହି ଦୁଇଟି ଯୋଜନାକୁ ରିନ୍ୟୁଆଲ କରିବାର ଶେଷ ତାରିଖ ହେଉଛି ମେ 31। ଯଦି ଆପଣଙ୍କର ଆକାଉଣ୍ଟରେ ବାଲାନ୍ସ ନାହିଁ ଏବଂ ଏହି ଦୁଇଟି ଯୋଜନା ରିନ୍ୟୁଆଲ ହୋଇନାହିଁ, ତେବେ ଆପଣ 4 ଲକ୍ଷ ଟଙ୍କା ବୀମା ପାଇପାରିବେ ନାହିଁ। ଆସନ୍ତୁ ଜାଣିବା ଏହି ଯୋଜନାଗୁଡ଼ିକୁ ଏବଂ ସେମାନଙ୍କର ଯୋଗ୍ୟତା। ପ୍ରଧାନମନ୍ତ୍ରୀ ଜ୍ୟୋତି ବୀମା ଯୋଜନା ଅଧୀନରେ କୌଣସି କାରଣରୁ ମୃତ୍ୟୁ ବା କଭରେଜ ଦିଆଯାଏ। 18ରୁ 50 ବର୍ଷ ବୟସ ମଧ୍ୟରେ ଥିବା ଲୋକମାନେ ଏହି ଯୋଜନାରେ ଯୋଗ ଦେଇପାରିବେ। 50 ବର୍ଷ ବୟସ ପୂର୍ବରୁ ଯୋଗ ଦେବା ଏବଂ ପ୍ରିମିୟମ ଦେବା 55 ବର୍ଷ ବୟସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ବିପଦକୁ ବହନ କରିବା। ପରବର୍ତ୍ତୀ ଖବର, ବନ୍ୟା କ୍ଷୟକ୍ଷତି, ପାଞ୍ଚ ଜିଲ୍ଲାକୁ ସହାୟତା ଆସିଲା। ପାଞ୍ଚ ଜିଲ୍ଲାର ବନ୍ୟା କ୍ଷୟକ୍ଷତି ରିପୋର୍ଟ। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକର ରିପୋର୍ଟ ଆସିଲା। ବାଲେଶ୍ୱର ପାଇଁ 2 କୋଟି 1 ଲକ୍ଷ 14,967 ଟଙ୍କା ପ୍ରଦାନ କରାଯାଇଛି। ଯାଜପୁର ପାଇଁ 3 କୋଟି 45 ଲକ୍ଷ 93,290 ଟଙ୍କା ଦିଆଯାଇଛି। ମୟୂରଭଞ୍ଜ ପାଇଁ 67 ଲକ୍ଷ 48,148 ଟଙ୍କା ପ୍ରଦାନ କରାଯାଇଛି। ଭଦ୍ରକ ପାଇଁ 51 ଲକ୍ଷ 31,820 ଟଙ୍କା ପ୍ରଦାନ କରାଯାଇଛି। କେନ୍ଦୁଝର ପାଇଁ 2 ଲକ୍ଷ 91 ହଜାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଭାରତକୁ ମୁନିରଙ୍କ ପରମାଣୁ ଆକ୍ରମଣ ଧମକ, ଅଧା ଦୁନିଆ ଧ୍ୱଂସ କରିଦେବୁ। ଆମେରିକା ଗସ୍ତରେ ଥିବା ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଭାରତକୁ ପରମାଣୁ ଅସ୍ତ୍ର ପ୍ରୟୋଗ ଧମକ ଦେଇଛନ୍ତି। ମୁନିର ଚେତାବନୀ ଦେଇ କହିଛନ୍ତି, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ତାଙ୍କ ଦେଶ ପରମାଣୁ ଯୁଦ୍ଧରେ ଅବତୀର୍ଣ୍ଣ ହେବ। ଫ୍ଲୋରିଡାରେ ଏକ କାର୍ଯ୍ୟକ୍ରମରେ ମୁନିର କହିଛନ୍ତି, ଆମେ ଏକ ପରମାଣୁ ରାଷ୍ଟ୍ର। ଯଦି ଆମେ ଅନୁଭବ କରିବୁ ଯେ ଆମେ ପରାଜୟର ସମ୍ମୁଖୀନ ହେବାକୁ ଯାଉଛୁ, ତାହେଲେ ତେବେ ଆମେ ଅଧା ଦୁନିଆକୁ ଆମ ସହିତ ଧ୍ୱଂସ କରିଦେବୁ। ପରବର୍ତ୍ତୀ ଖବର, ସୁମନ ଗିଲଙ୍କ ଉପରେ ଭରସା କମ୍। କିଏ ହେବେ ଏସିଆ କପ୍ 2025 ମ୍ୟାଚରେ ଭାରତୀୟ ଟିମ୍ର captain? Cricket Asia cup September 9ରୁ ଆରମ୍ଭ ହେବ। ଏନେଇ ଅଗଷ୍ଟ ତୃତୀୟ ସପ୍ତାହରେ ଭାରତୀୟ ଦଳର ଘୋଷଣା କରାଯାଇପାରେ। ଆଶା କରାଯାଉଛି ଯେ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅସ୍ତ୍ରୋପଚାର ପରେ ସେତେବେଳକୁ ଫିଟ୍ ହୋଇଯାଆନ୍ତି। ରିପୋର୍ଟ ଅନୁଯାୟୀ, ହାର୍ଦ୍ଦିକ ପାଣ୍ଡ୍ୟା ଟୁର୍ଣ୍ଣାମେଣ୍ଟର ଦଳର ଉପ ଅଧିନାୟକ ହେବେ ନାହିଁ, କିନ୍ତୁ 25 ବର୍ଷୀୟ ସୁମନ ଗିଲଙ୍କୁ ଗିଲଙ୍କୁ ଏହି ଦାୟିତ୍ୱ ଦିଆଯାଇପାରେ। ଶୁଭମନ ଗିଲଙ୍କୁ ଇଂଲଣ୍ଡ ଗସ୍ତରୁ ଟେଷ୍ଟ ଦଳର ଅଧିନାୟକ କରାଯାଇଥିଲା, ଯେଉଁଥିରେ ସେ ସିରିଜକୁ 2-2ରେ ଡ୍ର କରିବାରେ ସଫଳ ହୋଇଥିଲେ। ଅଧିନାୟକ ଭାବରେ ଗିଲଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ଯଦିଓ ଶୁଭମନ ଗିଲ ତାଙ୍କର ଶେଷ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ଏକ ବର୍ଷରୁ ଅଧିକ ସମୟ ବିତିଯାଇଛି, ତଥାପି ଏସିଆ କପ୍ରେ ତାଙ୍କର ସାମିଲ ନିଶ୍ଚିତ ବୋଲି କୁହାଯାଇଛି। ରିପୋର୍ଟ ଅନୁଯାୟୀ, ଶୁଭମନ ଗିଲ 2025 ଏସିଆ କପ୍ରେ ଭାରତୀୟ ଦଳର ଉପ ଅଧିନାୟକ ହେବାର ସମ୍ଭାବନା ଅଧିକ। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, ଜାଣନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦାମ। ଲଗାତାର ବଢୁଥିବା ସୁନା ଦର ଉପରେ ଆଜି ଲାଗିଛି ରୋକ। ଆଜି ବଜାରରେ କମିଛି ସୁନା ମୂଲ୍ୟ। ଆଜି ସୋମବାର ଅଗଷ୍ଟ 12 ତାରିଖରେ ସୁନାର ମୂଲ୍ୟ ହ୍ରାସ ପାଇଛି। ଗତ ସପ୍ତାହରେ ଶୁକ୍ରବାର ତୁଳନାରେ ସୁନାର ମୂଲ୍ୟ 300 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଦିଲ୍ଲୀ, ୟୁପି, ରାଜସ୍ଥାନ, ବିହାର ଭଳି ରାଜ୍ୟରେ 24 କ୍ୟାରେଟ ସୁନାର ମୂଲ୍ୟ 1,02,200 ଟଙ୍କା ଉପରେ କାରବାର ହେଉଛି। ପରବର୍ତ୍ତୀ ଖବର, ପୁରୀରୁ 12 ନକଲି ସେବାୟତ ଗିରଫ। ପୁରୀରେ ନକଲି ସେବାୟତ ଟାର୍ଗେଟରେ ଥିଲେ ଅଣଓଡ଼ିଆ ଶ୍ରଦ୍ଧାଳୁ। ବିଭିନ୍ନ ଉପାୟରେ ହଇରାଣ ହରକତ କରି ପଇସା ଲୁଟିବା ଅଭିଯୋଗରେ 12 ଜଣ ନକଲି ସେବାୟତକୁ ଗିରଫ କରିଛି ସିଂହଦ୍ୱାର ପୋଲିସ। ସିଂହଦ୍ୱାର ଥାନା ପୋଲିସ ଓ ଟାଉନ ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରି ଏହି ନକଲି ଗୁମାସ୍ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ଅପରେସନ ଆରମ୍ଭ ହୋଇଥିଲା। ଏନେଇ ଅନେକ ଥର ଥାନାରେ ଅଭିଯୋଗ ପରେ ଏବେ ଆକ୍ସନ ମୋଡକୁ ଆସିଛି ପୁରୀ ପୋଲିସ। ବିଏନ୍ଏସ୍ ଧାରା 111 ଅନୁଯାୟୀ ନକଲି ଗୁମାସ୍ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ଏମାନଙ୍କୁ ଜେଲ୍ ପଠାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ଶ୍ରୀମନ୍ଦିରରେ ସଂସ୍କୃତି ଓ ପରମ୍ପରା ବିଷୟରେ ସେବାୟତ ଓ ସେମାନଙ୍କର ଗୁମାସ୍ତାମାନେ ଯାତ୍ରୀମାନଙ୍କୁ ଟିକିନିଖି ତଥ୍ୟ ପ୍ରଦାନ କରିଥାନ୍ତି। ଏହି ସମୟରେ କିଛି ଅସାମାଜିକ ବ୍ୟକ୍ତି ଏବଂ ଗୁଣ୍ଡାମାନେ ନିଜକୁ ମନ୍ଦିର ଗୁମାସ୍ତା ପରିଚୟ ଦେଇ ପୁରୀକୁ ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କଠାରୁ ବେଆଇନ ଭାବେ ଟଙ୍କା ଆଦାୟ କରୁଥିବା ସୂଚନା ମିଳିଛି। ନକଲି ସେବାୟତ ଅବିକଳ ମହାପ୍ରଭୁ ସେବାୟତମାନଙ୍କ ଭଳି ବେଶ ପରିପାଟି ଧାରଣ କରି ବଡ଼ଦାଣ୍ଡ ଏବଂ ପରିକ୍ରମା ରାସ୍ତାରେ ଏକତ୍ରିତ ହୋଇ ଭକ୍ତମାନଙ୍କୁ, ବିଶେଷ କରି ଅଣଓଡ଼ିଆମାନଙ୍କୁ ଟାର୍ଗେଟ କରୁଥିବା ଜଣାପଡ଼ିଥିଲା। ଏହି ଖବର ଜଣାପଡ଼ିବା ପରେ ପୁରୀ ଏସ୍ପି ଏହି ବିରୋଧୀମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଶ୍ରୀମନ୍ଦିରକୁ ଆସୁଥିବା ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ସହିତ ସୁବିଧାରେ ଦର୍ଶନ ଏବଂ ଠକାମିର ଯେଭଳି ଶିକାର ନ ହେବେ, ସେ ଦିଗରେ ପୋଲିସ ବିଶେଷ ଦୃଷ୍ଟି ଦେଇଛି। ଗିରଫ ହୋଇଥିବା ନକଲି ସେବାୟତମାନଙ୍କ ପାଖରେ କୌଣସି ପରିଚୟ ପତ୍ର ନଥିବା ବେଳେ ବେଆଇନ ଭାବେ ଏମାନେ ଗୁମାସ୍ତା କାର୍ଯ୍ୟ କରୁଥିଲେ ବୋଲି ପୋଲିସ ସୂଚନା ଦେଇଛି।